କଳ୍ପନା କରନ୍ତୁ, ଆପଣ ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି। ହଠାତ୍ ଅନେକ ପ୍ରଜାପତି ଆସି ଆପଣଙ୍କ ଚାରିପାଖରେ ଘୂରିବା ଆରମ୍ଭ କଲେ। କେହି କାଦୁଅ ମାଟିରେ ବସିଛି, କେହି ଆପଣଙ୍କ ମୁଣ୍ଡରେ ପିନ୍ଧିଥିବା ଟୋପି ଉପରେ, କେହି ଆପଣଙ୍କ ଝାଳ ଭିଜା ଟି ସାର୍ଟ ଉପରେ, ଆଉ ଜଣେ ଆସି ସିଧା ଆପଣଙ୍କ ସ୍ୱେଦ ହୋଇଥିବା ହାତ ଉପରେ ବସିଗଲା। ଦେଖିବାକୁ ସୁନ୍ଦର ଲାଗୁଛି ତ? ହଁ, କିନ୍ତୁ ଏହା କେବଳ ଏକ ସୁନ୍ଦର ମୁହୂର୍ତ୍ତ ନୁହେଁ। ପ୍ରଜାପତିମାନେ ଏଠାରେ ଖୋଜୁଛନ୍ତି ଏକ ଅତ୍ୟାବଶ୍ୟକ ଜିନିଷ, ଲବଣ। ଏହି ଆଶ୍ଚର୍ଯ୍ୟଜନକ ଆଚରଣକୁ ବା ବିହେଭିଅରକୁ କୁହାଯାଏ ମଡ୍ ପଟଲିଂ। ପ୍ରଜାପତିମାନେ ଫୁଲରୁ ମଧୁ ପିଇ ବଞ୍ଚନ୍ତି। ଏହି ମଧୁ ବା ନେକ୍ଟାର ସେମାନଙ୍କୁ ଶକ୍ତି ଦିଏ, କିନ୍ତୁ ଶରୀର ପାଇଁ ଦରକାରୀ ଲବଣ ଓ ଖଣିଜ ପଦାର୍ଥ ସେଠାରେ ମିଳେ ନାହିଁ। ସେଥିପାଇଁ ସେମାନେ ଭିଜା ମାଟି, କାଦୁଅ ଜାଗା, ନଦୀ କୂଳ, ଏମିତିକି ମନୁଷ୍ୟଙ୍କ ସ୍ୱେଦ କିମ୍ବା ମୂତ୍ର କିମ୍ବା ଅନ୍ୟ ପଶୁପକ୍ଷୀଙ୍କ ମଳ ପାଖକୁ ମଧ୍ୟ ଯାଆନ୍ତି। ହଁ, ଆପଣଙ୍କ ସ୍ୱେଦ ବା ଝାଳ ସେମାନଙ୍କ ପାଇଁ ଏକ ପ୍ରାକୃତିକ ଶକ୍ତି ପାନୀୟ ଭଳି। ପ୍ରଜାପତିମାନଙ୍କର ଥାଏ ଏକ ଲମ୍ବା ଷ୍ଟ୍ର ଭଳି ମୁହଁ, ଯାହାକୁ କୁହାଯାଏ ପ୍ରୋବୋସିସ୍। ସେଥିରେ ସେମାନେ ପାଣି ସହ ଲବଣ ଓ ଖଣିଜ ପଦାର୍ଥ ଶୋଷି ନେଉଥାନ୍ତି। ତେଣୁ ଆପଣ ପ୍ରକୃତି ଭ୍ରମଣରେ ଥିବାବେଳେ, ଟ୍ରେକିଂ ବେଳେ କିମ୍ବା ଗରମରେ ଝାଳ ହୋଇଥିବା ସମୟରେ ପ୍ରଜାପତିମାନେ ଆପଣଙ୍କୁ ଏକ ଚଳନ୍ତା ଖଣିଜ କେନ୍ଦ୍ର ବା ୱାକିଂ ମିନେରାଲ ଷ୍ଟେସନ ଭାବିପାରନ୍ତି। ଚିନ୍ତା କରନ୍ତୁ ନାହିଁ, ସେମାନେ ଆପଣଙ୍କୁ କାମୁଡ଼ନ୍ତି ନାହିଁ, କେବଳ ଅଳ୍ପ ଲବଣ ସଂଗ୍ରହ କରୁଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପଡଲିଂ ଆଚରଣ ସାଧାରଣତଃ ପୁରୁଷ ପ୍ରଜାପତିମାନଙ୍କ ମଧ୍ୟରେ ଅଧିକ ଦେଖାଯାଏ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ, ସେମାନେ ସଂଗ୍ରହ କରୁଥିବା ଏହି ଖଣିଜ ପଦାର୍ଥ ପରେ ପ୍ରଜନନ ସମୟରେ ମହିଳା ପ୍ରଜାପତିଙ୍କୁ ଦେଇଥାନ୍ତି। ଅର୍ଥାତ୍ ଏହି କାଦୁଅ ପାଣି ପିଇବା ଆଚରଣ ଆଗାମୀ ପିଢ଼ିର ପ୍ରଜାପତିଙ୍କୁ ବଞ୍ଚାଇବାରେ ସାହାଯ୍ୟ କରୁଛି। ପ୍ରକୃତିରେ ଛୋଟ ଛୋଟ ଘଟଣା ପଛରେ ଲୁଚି ରହିଥାଏ ବହୁତ ବଡ଼ ବଡ଼ କାହାଣୀ। ତେଣୁ ଆପଣଙ୍କ ହାତରେ କିମ୍ବା ଶରୀରର ଅନ୍ୟ କୌଣସି ସ୍ଥାନରେ କେବେ ପ୍ରଜାପତି ବସିଲେ ଭାବିବେନି ଯେ ଆପଣଙ୍କୁ ସେ ଭୁଲରେ ସୁନ୍ଦର ଫୁଲ ଭାବି ଦେଇଛି। ହେଇପାରେ ସେ ଦୂର ଜଙ୍ଗଲରୁ ଆସିଥିବା ଏକ ଛୋଟ ଭ୍ରମଣକାରୀ, ଯାହାକୁ କେବଳ ଟିକେ ଲବଣ ଦରକାର।